टेक्निकल जिनस जन पियन के द्वितीय सुपरभाइजर थी तार अभिज्ञता था जेई बाबू कहतु शुणु जेई बाबू कहतु से निजे आसतु जमी कम हवा कथा सेमती कहीकि जातु जेई बाबू सब जगार रही पारे आम जानू एणुक जन सुपरभाइजर को छाड़ू कम जमी हवा कथा सेमती करूँ आप देखते सेमती धूली उपर सीधा आपको पकईदे पढ़ाऊँ कहीं ना आज्ञा आपको ये शुणु मुझे इतिक आसिक देखी गली अफिश गली खाइक जलखिया खाइक आपको पचारती सब मुझे आसिक जाइए जे तक सी तेल दवा कथा तुम उठो आगे से उठो जरा कहले सार कहले तुम घर टे देखिए जन क्लर्क पठी खलासी आमर हम दरमा ना पतर ना कि चाकरी ना आज्ञा तो गोड़े उठी पड़ो आज जो काम चली पिचु उपर पिचु चली बाध्यली आसवापी गाँ लोक मैंने रुंड होती रोड में देख ली ये टैकोड ना पिचु गोटे वाश है एटा सब झाड़ू मारिक काम करछंती पानी वाश है कि मेसीन स्प्रे भी मत है देखिए आप कैमेरा ये देखे ये देखते कमी सीधा पड़ी यार थिकनेस ही ना थोड़े धूली भी जाए आठ फलक भी लगे जेई भी कहीं देखा ना कंट्राक्टर भी कहीं देखा ना कम कौन चलती कमी चली बाध्य आम कमटा को अटकईचु जेई सर आसतु देखूँ कम कमी होते करपसन एत भिजिबल पूरा यहाँ क्लीयरली देखा जाए कि रही गोटे मस भी रही कौन आज कर।
ଆଜ୍ଞା ରାସ୍ତାଟା ଆମର ଏଇଟା ହେଉଛି ଆର୍ଡି ରୋଡ଼ ଆମର ଏଥିରେ ଯେଉଁ କାମ ହେଉଛି ଆର୍ଡି ରାସ୍ତାରେ କାମ ଚାଲିଛି ବର୍ତ୍ତମାନ ଏ ପିଚୁ ପକାଉଛନ୍ତି କିନ୍ତୁ ପିଚୁକୁ ବରାବର ତାକୁ ଭାଜୁନାହାନ୍ତି ପିଚୁକୁ ଗୋଡ଼ି ଆଉ ପିଚୁ ମିକ୍ସ ହେଇକି ବରାବର ଭଜା ହେଉନି ତାପରେ ରାସ୍ତାରେ ପ୍ରାଇମର ପଡ଼ୁନି ବାଲି ଉପରେ ପିଚୁ ପକାଇ ଚାଲି ଯାଉଛନ୍ତି ବିନା ପ୍ରାଇମରରେ ଝାଡ଼ୁ ମାରୁନାହାନ୍ତି କିମ୍ବା କମ୍ପ୍ରେସର ମେସିନ୍ ନାହିଁ ସବୁଠାରୁ ବଡ଼ କଥା ହେଉଛି କଣ୍ଟ୍ରାକ୍ଟର କିଏ ଆମେ ଜାଣିନୁ ତାପରେ ବିନା ଫଳକରେ କାମ ହେଉଛି ଜେଇଙ୍କର ଦେଖା ନାହିଁ କୌଣସି ଆର୍ଡି ଅଫିସର ଏଠି ଷ୍ଟାଫ୍ ଜଣେ ବି ଆଭେଲେବୁଲ୍ ନାହାନ୍ତି ସାମାନ୍ୟ ଗୋଟିଏ ସୁପରଭାଇଜର୍କୁ ନେଇକି କଣ୍ଟ୍ରାକ୍ଟର କାମ କରୁଛନ୍ତି ତେଣୁ ଇଏ କାମ ଏକଦମ ଅତି ନିମ୍ନମାନର କାମ ହେଉଛି ଯାହାକୁ ଆମେ କଠୋର ବିରୋଧ କରୁଛୁ ଏ କାମକୁ ବନ୍ଦ କରାଯାଉ କମ୍ପ୍ରେସର ମେସିନ୍ ଆସୁ ସେ ବାଲିକୁ ସଫା କରୁ ତାପରେ ପୁନର୍ବାର ତାକୁ କାମ କରାଯାଉ ବନ୍ଧୁଗଣ ଏ ରାସ୍ତାର ଗୋଟେ କାର୍ଯ୍ୟ ଦେଖନ୍ତୁ ଏଠି ବର୍ତ୍ତମାନ ନିଆଳି କଲେଜ ରୋଡ଼ର ରାସ୍ତାର କାମ ଦେଖନ୍ତୁ ଏଠି ଜଣେ ଏଠି ଏଠି ଦେଖନ୍ତୁ ଏଠି ଏଠି ଯେଉଁ ଏ ଯେଉଁ ପଟହୋଲ ଅଛି ଏ ପଟହୋଲ ରିପେୟାରରେ ଏଠି ମିନିମମ୍ ଏଇଟାକୁ ସଫା କରିବା କଥା ଏ ଜାଗାରୁ ଏଠି ଡଷ୍ଟ ବାହାର କରିବା କଥା ଏ ଡଷ୍ଟ ଯଦି ବାହାର କରାଯାଉ ନାହିଁ ବାହାର ନ କରାଯାଏ ମୋ ନାଁ ହେଉଛି ଶ୍ୟାମସୁନ୍ଦର ନାୟକ ମୁଁ ଜଣେ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଏଠି ମୁଁ କହୁଛି ଦେଖନ୍ତୁ ଏଠି ଯେଉଁ ରିପେୟାର ଆଜ୍ଞା ଚାଲିଛି ଏଠି ଏଠି କ୍ୟାମେରା ଦେଖାନ୍ତୁ ଏଠିକି ଏ ରିପେୟାରରେ ଏ ଜାଗାଟା ବର୍ତ୍ତମାନ ଏଠି ଏଠି ଏ ଡଷ୍ଟ କଢ଼ା ହେବା କଥା ଏଇଟା ଡଷ୍ଟ ଫ୍ରି ହେବା କଥା ଏଠି ତାଙ୍କର ବ୍ଲୋୟର ଦେଇକି ଡଷ୍ଟ ଫ୍ରି କରିବେ କଲାପରେ ଏଠି ପ୍ରାଇମର ପଡ଼ିବ ଟ୍ୟାକୋଟ୍ ପଡ଼ିବ ତାପରେ ଏ ଜିନିଷ ଭଜା ହେଇକି ତା ଦେହରେ ଦିଆଯିବ ଦେଲା ପରେ ତାପରେ ଯାଇକି ଏ ଯେଉଁ ଲେୟାର ପଡ଼ୁଛି ଏଇ ଯେଉଁ ଲେୟାର ପଡ଼ୁଛି ଏ ଲେୟାରର ପିଚୁ ହେବା କଥା ଏଠି ଦେଖନ୍ତୁ ବର୍ତ୍ତମାନ ଏଠି ପିଚୁର ଏଠି ଦେଖାନ୍ତୁ ଆଜ୍ଞା ଏଠି ପିଚୁର ଯେଉଁ କଣ୍ଟେଣ୍ଟ ରହିବା କଥା ଏ ପିଚୁର କଣ୍ଟେଣ୍ଟ ମାନେ ତା'ର ଯେଉଁ ପରିମାଣ ରହିବା କଥା ଏଠି କେତେ ଶୁଖିଲା ରହୁଛି ସୋ ଯେତେବେଳେ କୌଣସି ଏଠି ଦେଖନ୍ତୁ ଆଜ୍ଞା ଏଠି ଏଠି ଆକୁ ରଫ୍ କରାହେଉନାହିଁ ସେଠି ପ୍ରାଇମର ଦିଆହେଉନାହିଁ ଟ୍ରାକୋଟ୍ ମଧ୍ୟ ଦିଆହେଉନାହିଁ ସୋ ଏ କାମ ଏ ପ୍ରକାର କାମ କେବେ ହେଲେ ଗ୍ରହଣୀୟ ନୁହେଁ ବିଭାଗୀୟ ଯନ୍ତ୍ରୀ ଏଠି ଉପସ୍ଥିତ ରହିବା କଥା ଯଦି ବିଭାଗୀୟ ଯନ୍ତ୍ରୀ ଏଠି ଉପସ୍ଥିତ ନ ରହୁଛନ୍ତି ତାହେଲେ ଏଠି ତାଙ୍କର କୌଣସି ସୁପରଭାଇଜର ରହିବା କଥା କିନ୍ତୁ ଆମେ ଦେଖୁଛୁ ଏଠି କେବଳ ଠିକାଦାରଙ୍କର ସୁପରଭାଇଜର ରହୁଛନ୍ତି ଆଉ ଏଠି କେତିକି ଟେମ୍ପରେଚର ଇଏ ପଡ଼ିବା କଥା ଆପଣମାନେ ଏଠି ଦେଖନ୍ତୁ ଡାଇରେକ୍ଟ ଆ ଦେହରେ ପଡ଼ୁଛି ଏଠି ଗୋଟେ ପ୍ରାଇମର ମିନିମମ୍ ଦେବା କଥା ଆଉ ତାପରେ ଟ୍ୟାକୋଟ୍ ଦେବା କଥା ତାକୁ ମଧ୍ୟ ଦିଆଯାଉନାହିଁ ସୋ ଏସବୁ ଜିନିଷକୁ କେବେ ଗ୍ରହଣ କରାଯିବ ନାହିଁ ବର୍ତ୍ତମାନ ଏଠି ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି ଏଠି ୱାର୍ଡ଼ ମେମ୍ବର ସାହେବ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ ଏସବୁ କାମକୁ ସେ ଜେଇ ବାବୁଙ୍କୁ ଏଠି ଡକାଯାଉ ଏବଂ ସିଏ ଆର ଟୋଟାଲ କାର୍ଯ୍ୟର ମାନେ ଏମାଉଣ୍ଟ କେତେ ତାକୁ ଦିଅନ୍ତୁ ଏଠି ଗୋଟେ ଫଳକ ଲଗାନ୍ତୁ କାରଣ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତେବେଳେ ଗାଁ ଗହଳିରେ 2-3 ଲକ୍ଷ ଟଙ୍କାର ଫଳକ ଲାଗୁଛି ଏଠି କାହିଁକି ଫଳକ ଲାଗିବନି ସୋ ଜନସାଧାରଣ ଜାଣିବା ଦରକାର ଜନସାଧାରଣଙ୍କ ପଇସା ଏଇଟା କାହାର ବାପା ପଇସା ନୁହେଁ ସୋ ଏଇଟା ଏଠି ଏହାର ସେ ଜେଇ ବାବୁ ଆସିକି ଏଠି ଠିକ୍ କରନ୍ତୁ ଆକୁ ଠିକ୍ ଭାବରେ କାର୍ଯ୍ୟ କରନ୍ତୁ କାର୍ଯ୍ୟରେ ସମସ୍ତେ ସହଯୋଗ କରିବେ ଭାରତ ମାତା କି ଜୟ କହିଲେ ସାର କହିଲେ ଏଇଆଡ଼େ ଟିକେ ତମ ଘର ଟିକେ ଦେଖି ଆପଣ ଦେଖନ୍ତି କୋଉ ସାର କହିଲେ ଆପଣ ତ ନନ୍ ଟେକ୍ନିକାଲ ଲୋକ କୋଉ ସାର କହିଲେ ଏଠି କାଇଁ ଆସିଛନ୍ତି କୋଉ ସାର କହିଲେ ଆମର ଜଣେ କ୍ଲର୍କ ପଠେଇଛନ୍ତି ଆପଣ କ୍ଲର୍ ଆପଣ କି ଅଛନ୍ତି ଅଫିସର କ'ଣ ଅଛନ୍ତି ମୁଁ ଅଛି ଖଲାସି ଏଇ ଯେଉଁ ଅଫିସରେ ଅଛି ପିଅନ ଅଛି ଆଉ କ'ଣ ଦେଖିବାକୁ ଆସିଥିଲେ ଆପଣ ଯେଉଁ କହିଲେ ମୁଁ ସକାଳୁ ଆସିଥିଲି ଦେଖିଲି ନା ନା କାମ ଭଲ ହେଉଛି ବୋଲି ଯେମିତି ଲୋକମାନେ ବିରୋଧ କରୁଛନ୍ତି କ'ଣ କହିଲେ ଶୁଣନ୍ତୁ ଆମର ହେଉଛି ଦରମା ନାହିଁ ପତର ନାହିଁ କିଛି ନାହିଁ କି ଆମର ଚାକିରି ନାହିଁ ଆଜ୍ଞା ନା ନା ଆପଣ ଯେଉଁ କହିଲେ ମୁଁ ସକାଳେ ଆମେ ଆସିଥିଲୁ ପ୍ରାଇମର ମରା ହେଇଛି ବର୍ତ୍ତମାନ ସେ ପ୍ରାଇମର କ'ଣ ଏଥର ମରା ହେବ ଏଇ ପିଚୁ ତରଳେଇକିରି ତାକୁ ଛିଞ୍ଚିକିରି ତାକୁ ଇଏ କରୁଛନ୍ତି ଏଥର ଦିଆହେଇଛି ଆଜ୍ଞା ଏଥିରେ ଟ୍ୟାକୋଟ୍ ଦିଆହେଇଛି କି ଟ୍ୟାକୋଟ୍ ମୁଁ ସେ ବିଷୟରେ ମୁଁ କହିପାରିବିନି କିନ୍ତୁ ପିଚୁଟା ଆପଣ ପୁଣି କହୁଛନ୍ତି ପିଚୁ ପଡ଼ିଛି ବୋଲି ପିଚୁ ବି ପଡ଼ିଛି କି ହଁ ପିଚୁ ପକାଉଥିଲେ କେଉଁଠି ପଡ଼ିଛି ଆପଣ ଟିକେ ଦେଖେଇ ପାରିବେ କି ଏଇ ଦେଖନ୍ତୁ ଏଇଠି ପଡ଼ିଥିଲା ସବୁ ଧାର ଯାକ ପଡ଼ୁଥିଲା ମୁଁ ଦେଖିବି କାହାକୁ ସାର୍ ଫୋନ୍ କରିବେ ଆମ ଜିଓ ପତେ ପଠେଇଥିଲେ କହୁଛି ଜେଇଙ୍କ ନମ୍ବର ନଉନ ନିଅନ୍ତୁ ଟିକେ ନମ୍ବରଟା ନିଅନ୍ତୁ ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍ କେ ମିଡିଆରେ ଏନ୍ କେ ମିଡିଆ
लाइक शेयर एंड सब्सक्राइब।